ଚାଲିଯିବି ଲୋ ବୋଉ। ଏତେ କଥା ଶୁଣି ସାରିବା ପରେ ମୁଁ ଘରେ କେମିତି ରହିବି ଲୋ ବୋଉ? ତୁ ଜାଣିଛୁ ବୋଉ, ତୁ ଗାଁ ଦାଣ୍ଡରେ ମାଙ୍କଡ଼ ନଚାଳିକୁ ଦେଖିଛୁ? ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏଥର ଏ ପୁଅ ପରୀକ୍ଷାରେ ପାସ୍ କରିବ? ମାଙ୍କଡ଼ ମୁଣ୍ଡ ହଲେଇ ହଁ କରେ। ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏଥର ଏ ଝିଅର ବାହାଘର ହବ? ମାଙ୍କଡ଼ ମୁଣ୍ଡ ହଲେଇ ନାହିଁ କରେ। ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏଥର ଏ ବାବୁ କେସରେ ଜିତିବ? ମାଙ୍କଡ଼ ମୁଣ୍ଡ ହଲେଇ ହଁ କରେ। କଣ ଏସବୁ କଣ ସେଟା ନିଜ ଇଚ୍ଛାରେ କରିଲ ବୋଉ? ଲୋ ବୋଉ, ମାଙ୍କଡ଼ ବେକରେ ଗୋଟେ ରସି ବନ୍ଧା ହେଇଥାଏ, ଆଉ ସେ ରସିକୁ ସେ ମାଙ୍କଡ଼ ନଚାଳି ଯେମିତି ଯୋଉ ଆଡ଼କୁ ଟାଣେ, ମାଙ୍କଡ଼ ସେମିତି ସେଇ ଆଡ଼କୁ ମୁଣ୍ଡ ହଲେଇ ହଁ ନାହିଁ କରେ। ଆଜି ଠିକ ସେମିତି ମୋ ବେକରେ ଗୋଟେ ଅଦୃଶ୍ୟର ରସି ବନ୍ଧା ହେଇଛି, ଆଉ ସେ ରସିଟାକୁ ସେ ଅଦୃଶ୍ୟ ମଣିଷ ଯେମିତି ଯୋଉ ଆଡ଼କୁ ଟାଣୁଛି, ମୁଁ ସେମିତି ସେଇ ଆଡ଼କୁ ମୁଣ୍ଡ ହଲେଇ ହଁ ନାହିଁ କରୁଛି। ଏଥିରେ ନା ତୋର କିଛି ଦୋଷ ଅଛି, ନା ମୋର କିଛି ଦୋଷ। ଏ ସବୁ ସେଇ ଭାଗ୍ୟର ଦୋଷ ଲୋ ବୋଉ, ସବୁ ସେଇ ଭାଗ୍ୟର ଦୋଷ। ମତେ ଆଉ ତୁ କିଛି କହନା ଲୋ ବୋଉ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।